नमस्कार समस्त को स्वागत आज कार्यक्रम को। अनेक संत अनेक साधु आसी पुरी श्रीक्षेत्र नीलाचल धाम को निजक समर्पण करीजगन्नाथ अदृश्य अभय चरण कमल तले बांटी भक्तिर रस खोजी ईश्वरत्वर सुंदर निवास तेबे इमानंक भितरु जणे जी प्रथम थर पाई भक्तिर सार मर्म वेद वेदांत श्रीमद् भगवद गीता भागवतर सार मर्म को गोटे शब्द शेष करदेले एवं समर्पण भावर पाठ समग्र विश्ववासी को शिखेई देले। कदाचित कालंदी तट विपिन दरो संगीत करबो मदा भरी नारी बदन कमला स्वाद मधुप उमा शंभु ब्रह्मा सुरपति गणेशार्चित पदो जगन्नाथ स्वामी नयन पथगामी भवतु मे। जगन्नाथ को पाई अनेक शब्द शब्दाक्षर रे शब्द ब्रह्म रे समर्पित होती सिना किंतु स्वामी बोली कि ही डाकी नथिले। जगन्नाथ स्वामी आदि शंकराचार्य आज होती पवित्र जयंती तांकर जी जगन्नाथ को प्रथम थर पाई नुहे अनेक डाकी थिबे हुए तो किंतु जे वज्र निनाद स्वर रे उद्घोषण कले जे जगत होचंती नारी जणे होचंती पुरुष सी होचंती श्री जगन्नाथ। जेतेबेले राम जंगल रे जाउचंती ऋषि मान देखिले सेतेबेले तांको भीतर भी सेई भावना आसिला बरहु अन्ते की रामा बर ये बर हुंते नी आमे तंकु सेवा करते जहाँ को भगवान आशीर्वाद कले परवर्ती जन्म से माने गोपी हेले भगवान कृष्ण हेले सब ऋषि माने गोपी हेले। स्वामी समर्पण भाव शेष शब्द होचे स्वामी स्वामी विवेकानंद गोटे बढ़िया कथा कहते जे जीवन रे सुख पाइबा को हेले जगत रे जित्ते जन अछि समस्त को निजर स्वामी बोली भाव एवं समस्त को निजर सर्वेंट बा चाकर बोली ज्ञान कर। अतः काहाठू किछि पाइबा को मोटे इच्छा करनी दे चल ई स्वामी शब्द को प्रयोग करिवार अर्थ होछि से आमे आपन को स्वामी बोली ग्रहण करलु किंतु आमे आपन को किछि आशा करूनु आमे आपन को सेवा करि चली छु। करमन्ये बाधिकारस्तु मा फलेषु कदाचन जो कथा कहगला जे कर्मर गारिमा को अवगाहन करागला जे आमे कर्म करूचे सिना किंतु कर्मर फल को आमे आशा रखुने। अतः आज दिव्य चिंतन या हो जे आमे आमर शब्द आमर कर्म आम जीवन मर्म को जेतेबेले निवेदन करूचे सेतेबेले निज को स्वामित्व नुहे दासत्व दवा अन्य को स्वामित्व भाव रे समर्पण करिबा डेडिकेशन शब्द को प्रतिटि कर्मर शेषरे रखिबा प्रारंभ रे रखिबा। ए कथा सहित आजर पंजिका वैशाख मास शुक्ल पक्ष 17/5/2021 सोमवार विश्व दूरसंचार दिवस मध्य आम आज पालन करुचे। जेहेतु आज शंकराचार्य जयंती आम आज दार्शनिक दिवस मध्य पालन करुचे। आज मिथुन राशि चंद्रमा 6:52 पर्यंत तापर कर्कट राशि को जीवे तिथि पंचमी दिवा 11:35 हेबे नक्षत्र पुनर्वसु
दिवा गोटाए 20 परे पश्या हेबे आज राहु काल आरंभ हेबे सकाळ 6:51 रु सरीबे 8:28 रे जो समय भीतर आपण माने टिके केयरफुल रहिबे शुभ कार्य किछि करिबेनी बाहर को दूर स्थान को यात्रा करिबेनी। आज अमृतबेला दिन 8:41 रु 10:25 राति 9:18 रु 8:12:05 राति गोटाए 33 रु 3:01 महेन्द्रबेला राति 3:45 रु 4:29 प्रति कार्य करणीय शुभ समय दिवा 8:41 रु 10:25 राति 9:08 रु 10:20 राति 11:43 रु 12:05 राति गोटाए 33 रु 3:01 राति 3:45 रु 4:29। आज कन्या राशि घात चंद्र प्रथम 6:52 पर कौन राशि घात चंद्र ना घात 12 मिथुन राशि जो शिशु मैंने आज दिन जन्मग्रहण करेंगे सामान राशि रही है मिथुन नक्षत्र रही है पुनर्वसु प्रातः 6:52 पर जो शिशु मैंने जन्मग्रहण करेंगे सामान राशि रही है कर्कट नक्षत्र रही है पुनर्वसु दिवा गोटाए 20 पर जो शिशु मैंने जन्मग्रहण करेंगे सामान राशि रही है कर्कट नक्षत्र रही है। संक्षिप्त में पंजीकार बरणी एवं आसतु जाना जो क्यों राशि केमी कटुची आज मेष राशि द मैजिशियन फोर ऑफ कप्स शुभंकाठ शुभ रंगलाल अल्प परिश्रम अधिक लाभर कथा कहजी पारे प्रति कार्य को आपण उत्साह सहित जोशर सहित करिवे सेथिरे आपण सफलता भी पाइबे। अनेक किछि कार्य आज प्रारंभ करि पारंती योजना प्रस्तुत करि पारंती। फोर ऑफ कप्स जेतु आसुचंती आज आउ कहार बंधुत्व जाचना सुनी पारंती आउ के आपन को बंधुत्वर डाकरा दी पारंती। आज समय दिग बदली पारे जो मैंने आपन को दूरी जाइले से मैंने आपन को अपनार बने करी पारंती। पारिवारिक जीवन बेस भल रहिबो आर्थिक अभिवृद्धि निश्चित भाव देखा दबो लव रोमांस पे दिन उपयोग आपन करी पारिबे। विद्यार्थी मानंकर पाठपढ़ा प्रति आकर्षण सामान्य कमी पारे स्वास्थ्य आपनकर बहुत भल रतिकार आपन को हनुमान चालीसार जप पाठ करिवार अछि। वृष राशि कडा सूचंती नाइट ऑफ पेंटाक्लिस क्वीन ऑफ कप्स शुभंक पांच शुभ रंग सबुज ये दुईटे जाक मेजर आर्केना बोली आमे कहि पारिबा। जीवन रो किछि अंतरंग घटना समूह आज दिन में हुई तो घटी पारे हृदय मनीष जे विपद रे पड़ी ताको आपन हृदय खोले आज साहाज्य करि पारंती। आज मन आनंदित रही पारे सुखरे रही पारे सौभाग्यवान आपन निजको मने करि पारंती। दिनटी को उपभोग एवं अनुभव करिवार एक वास्तव मुहूर्त ईश्वरक द्वारा प्राप्त हेबे। पारिवारिक जीवन आपनकर बहुत बढ़िया रहिबो अतिथि मानकर आगमन घटिबो लेबुरमांस दिन उपयोग आपन करें कर्म जीवन आपनकर बेस बढ़िया रहिबो। आज दिनचर्या आपण हेल्थ को नहीं टी कसस करेबार अच्छी विद्यार्थी माने पाठ पढ़ा ठू बेसी फ्रेंडशिप बेसी एंटरटेनिंग प्रति इंटरेस्ट नहीं पारती प्रतिकार आपन को श्रृंग बीज मंत्र जप करिवार अच्छी। मिथुन राशि द वर्ल्ड द मून शुभंक पांच शुभ रंग सबुज आज गोटे तुच्छ भ्रमण जुग अर्थहीन भ्रमण जो भ्रमण किसी अर्थ ही ना अर्थहीन बा संज्ञाहीन चिंतार समावेश किसी नैराश्यवादता किसी असहिष्णुता आपन को छुई पारे किसी मुखापिंद मनीष मानकर स्पर्श आपन को जीवन में घटी पारे। पारिवारिक जीवन एत बेस खराब रही आर्थिक दिग दोहली जाई पारे कर्म जीवन आपणकर भल रोमांस दिन उपयोग आपे विद्यार्थी मैंने पाठपढ़ा प्रति आकर्षण हेबे। कर्कट राशि द हीरो पैंट द सन शुभंक तीन शुभ रंग हलदिया आज आप रहस्यमय लगे हृदय दुख अंतर कोह आप खोली कही न पारती इच्छा थिले मध्य अनेक कार्य करने आप तो से काम प्रति इंटरेस्ट न नहीं पारती।
ଆଜି ଆଳସ୍ୟତା ଆପଣଙ୍କୁ ଛୁଇଁପାରେ। ଜୀବନଚର୍ଯ୍ୟାରେ କିଛି ଅପ୍ରତ୍ୟାଶିତ ଘଟଣା ଏମିତି ଘଟିପାରେ ଯେ ଆପଣଙ୍କୁ ଦୁଃଖ ଦେଇପାରେ, କିନ୍ତୁ ଇମୋସନାଲି ସିନା ଆପଣ ହଟେ ହେବେ। କେହି ସିନା ଅନ୍ତରରୁ ଭଲ ପାଉଥିବା ମଣିଷ ଆପଣଙ୍କୁ ଦୁଃଖ ଦେବ, କିନ୍ତୁ କର୍ମ ଜୀବନ ଆପଣଙ୍କର ବଢ଼ିଆ ରହିବ। ଆପଣଙ୍କର ପାରିପାର୍ଶ୍ୱିକ ପରିସ୍ଥିତି ଆପଣଙ୍କ ସୁନ୍ଦର କର୍ମ ଜୀବନ ପାଇଁ ରାସ୍ତା ଦେଖାଇବ, ବାଟ କଢ଼ାଇବ। ଆପଣ ଆଜି ନିଶ୍ଚିତ ଭାବରେ କର୍ମ ସୁଖ ପାଇବେ। ପାରିବାରିକ ଜୀବନ ସାମାନ୍ୟ ଭ୍ରମାତ୍ମକ ରହିବ, କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ପ୍ରାୟ ଇନକମ୍ ଯେତିକି ରହିବ ଖର୍ଚ୍ଚ ବି ସେତିକି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଟିକେ ଭଲରେ କଟିବ, ଲଭୁ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ପ୍ରତିକାର ଆପଣଙ୍କୁ ଆଜି ହଳଦୀ ଟିକେ ଗାଧୋଇବା ପାଣି ସହିତ ମିଶାଇ ଦେବାର ଅଛି। ସିଂହ ରାଶି, ନାଇନ୍ ଅଫ୍ କପ୍ସ, କୁଇନ୍ ଅଫ୍ ସୁଟ୍ସ, ଶୁଭଙ୍କ ଏକ ଶୁଭ ରଙ୍ଗ ଲାଲ, ସୁଖ ସୌଭାଗ୍ୟ ସମୃଦ୍ଧିର ଏକ ସୁନ୍ଦର ସମନ୍ୱୟ ଆଜିର ଦିନରେ ଦେଖାଦେବ। ଆଜିର ଦିନ ଆପଣଙ୍କ ପାଇଁ ଯାତ୍ରା ସୁଖ, କର୍ମ ସୁଖ ଏବଂ ମାନସିକ ସୁଖ ନିଶ୍ଚିତ ଭାବରେ ପ୍ରଦାନ କରିବ। ପ୍ରତିଟି ପ୍ରକାର ସୌହାର୍ଦ୍ଦ୍ୟ ପୂର୍ଣ୍ଣର ବାତାବରଣ ଭିତରେ ଆଜିର ଦିନ ଆପଣଙ୍କର ଆଗକୁ ବଢ଼ିପାରେ। ଉଭୟ କଳ୍ପନା ଏବଂ ବାସ୍ତବତା, ଉଭୟ ଇମାଜିନେସନ୍ ଏବଂ ରିଅଲିଟି ଆପଣଙ୍କୁ ଛୁଇଁବ। ପାରିବାରିକ ଜୀବନ ବଢ଼ିଆ ରହିବ, ଆର୍ଥିକ ଅଭିବୃଦ୍ଧି ଭଲ ରହିବ, ଲଭୁ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଘୃଣୀ ସୂର୍ଯ୍ୟ ନମଃ ହୋଇ ମନ୍ତ୍ର ଜପ କରିବା ସହ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରିବାର ଅଛି। କନ୍ୟା ରାଶି କଡ଼ା ସୂଚନ୍ତି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, ଟୁ ଅଫ୍ କପ୍ସ, ଶୁଭଙ୍କ ପାଞ୍ଚ, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆପଣ ଆପଣଙ୍କର ଲସ୍ର ସନ୍ଧାନ ପାଇବେ, ଗେନ୍ର କଥା ଦେଖା ଦେଇପାରେ, ଗେନିଂ କିଛି ଆୟରେ ବୃଦ୍ଧି ହେବ, ଆୟରେ ଅଭିବୃଦ୍ଧି ହେବ, ଲସ୍ର ଭରଣା କରିପାରନ୍ତି। ମାନସିକ ଶାନ୍ତି, ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। କେବଳ ଇନକମ୍ ନୁହେଁ, ଆପଣଙ୍କ ପ୍ରିୟ ମଣିଷ, ପ୍ରିୟ ଜୀବନସାଥୀଙ୍କ ସହିତ ଅନ୍ତରଙ୍ଗତା, ଆତ୍ମୀୟତା ନିଶ୍ଚିତ ଭାବରେ ବଢ଼ିବ। ସମୟ ଆପଣଙ୍କ ସପକ୍ଷରେ ରହିବ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ପ୍ରଦାୟକ ହେବ, କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ରହିବ, ଲୋଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ ବ୍ୟବହାର କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ୍ ବଢ଼ିଆରେ ରହିବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସ୍ୱପ୍ନମୟ, ସମ୍ଭାବନାମୟ ରହିବ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, ଟେନ୍ ଅଫ୍ ସୋର୍ସ, କୁଇନ୍ ଅଫ୍ କପ୍ସ, ଶୁଭଙ୍କ ଛଅ, ଶୁଭରଙ୍ଗ ଧଳା। ଆପଣାର ମଣିଷ ଦୁଃଖ ଦେବେ, ଅନ୍ନୋନ୍ ପର୍ସନ୍, ଅଜଣା ଅଶୁଣା ମଣିଷ ସୁଖ ବାଣ୍ଟିବେ। ଆଜିର ଦିନ ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ, ଯେହେତୁ ଅଷ୍ଟମ ଭାବରେ ଶୁକ୍ର ଅବସ୍ଥାନ କରୁଛନ୍ତି ଏବଂ ଟେନ୍ ଅଫ୍ ସୋର୍ସ ଆପଣଙ୍କ ପାଇଁ ଶୋ କରୁଛନ୍ତି। ତା ଅର୍ଥ ହେଲା କେହି ଆପଣଙ୍କୁ ମାନସିକ ସ୍ତରରେ ଆଘାତ ଦେଇପାରେ, ଆପଣଙ୍କ ମନୋବଳକୁ ଭାଙ୍ଗିବାକୁ ଚେଷ୍ଟା କରାଯାଇପାରେ। ଆପଣ ବହୁତ ଦୃଢ଼ ମନା ଥିଲେ ମଧ୍ୟ ଆପଣଙ୍କର ଦୃଢ଼ତାକୁ ଭଙ୍ଗ କରାଯାଇପାରେ, ମାନସିକ ବିଚଳିତତା ଆପଣଙ୍କୁ ଛୁଇଁପାରେ। କିନ୍ତୁ ଅଜଣା ଅଶୁଣା ମଣିଷ ଆପଣଙ୍କୁ ରାସ୍ତା କଢ଼ାଇବେ, ବାଟ କଢ଼ାଇବେ, ଜୀବନର ମାର୍ଗ ଦେଖାଇବେ। ଆପଣ ନିଶ୍ଚିତ ଭାବରେ ଆଜି ଦିନଟିକୁ ଭଲରେ କାଟିବେ। କର୍ମ ଜୀବନରେ ବାଧାବନ୍ଧନ ପ୍ରତିବନ୍ଧକ ଆସିବ, କିନ୍ତୁ ତାକୁ ଡେଇଁକି ଆଗକୁ ଯିବାର ରାସ୍ତା ମଧ୍ୟ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ବିଛା ରାଶି, ଫୋର୍ ଅଫ୍ କପ୍ସ, ଟେମ୍ପରାନ୍ସ, ଶୁଭଙ୍କ ଆଠ, ଶୁଭରଙ୍ଗ ଲାଲ। ଆପଣଙ୍କ ସହିତ କେହି ବନ୍ଧୁତା ସ୍ଥାପନ କରିବାକୁ, ସମ୍ପର୍କଟି ଯୋଡ଼ିବା ପାଇଁ, ଆପଣଙ୍କୁ ନିଜର ମନର ମଣିଷ ଭାବରେ ସଜେଇବା ପାଇଁ ଚେଷ୍ଟା କରିପାରେ, ପ୍ରୟାସ କରିପାରେ। ଆପଣ ଅଗ୍ରାହ୍ୟ କରିପାରନ୍ତି, ଗ୍ରହଣ ବି କରିପାରନ୍ତି, ତାହା ଆପଣଙ୍କୁ ଈଶ୍ୱରଙ୍କର ନିର୍ଦ୍ଦେଶ ଅନୁସାରେ ହୋଇପାରେ।
ଏବଂ ଆଜିର ଦିନ ଆପଣଙ୍କୁ ବିଭିନ୍ନ ପ୍ରକାର ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରିବ। ପ୍ରତ୍ୟେକ ଦୃଷ୍ଟିରୁ ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟମୟ ରହିବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ବି ଦେଖାଦେବ। ଲବୁରମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ତ ବହୁତ ହିସାବରେ ନେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନରେ ଏକ ଆନନ୍ଦଦାୟକ ସ୍ଥିତି ମଧ୍ୟ ପ୍ରଦାନ କରିବ। ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଧନୁରାଶି, 3 of Swords, 7 of Cups। ଶୁଭଙ୍କ 3 ଶୁଭ ରଙ୍ଗ ହଳଦିଆ। ଅତୀତର କିଛି ଖରାପ ସ୍ମୃତି ଆଜି ଆପଣଙ୍କୁ ଆକ୍ରାମକ୍ତା କରିପାରେ। ଅତୀତର କିଛି ଖରାପ କଥା ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିପାରେ। ଅତୀତ ତା କୋଳକୁ ଆପଣଙ୍କୁ ଟାଣି ନେଇପାରେ, କିଛି ଲୁହ ଭରିପାରେ, ତାପରେ ଛାଡ଼ ଦେଇପାରେ। କିନ୍ତୁ ବର୍ତ୍ତମାନ ଆପଣଙ୍କର ବହୁତ ବଢ଼ିଆ ରହିବ। ବର୍ତ୍ତମାନକୁ ନେଇ ବଞ୍ଚନ୍ତୁ, ଅତୀତକୁ ଭୁଲି ଯାଆନ୍ତୁ, ଅତୀତକୁ ଛାଡ଼ି ଦିଅନ୍ତୁ, ଅତୀତକୁ ଭୁଲିବାକୁ ଚେଷ୍ଟା କରନ୍ତୁ। ପାରିବାରିକ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ, ଆର୍ଥିକ ଅଭିବୃଦ୍ଧି ବି ଭଲ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବହୁତ ବଢ଼ିଆ ରହିବ। କିଛି ଅଧୁରା କାମକୁ ଆରମ୍ଭ କରିବେ, ଶେଷ ବି କରିବେ, କିନ୍ତୁ ଆର୍ଥିକ ବୋଝ କିଛି ମୁଣ୍ଡେଇବାକୁ ପଡ଼ିପାରେ। ଫିନାନ୍ସିଆଲ ଇମ୍ବାଲାନ୍ସ ବା ଆର୍ଥିକ ଅନିୟମିତତାର ସାମ୍ନା ଆପଣ କରିପାରନ୍ତି। ଓମ୍ ବୃହସ୍ପତିୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମକର ରାଶି, 8 of Wands। ଶୁଭଙ୍କ 9 ଶୁଭ ରଙ୍ଗ କଫି କଲର୍। ୟୁ ଆର୍ ଦ ଗେମ୍ ଚେଞ୍ଜର୍। ଆପଣ ଚାହିଁଲେ କିଛି ବି ପରିବର୍ତ୍ତନ କରିପାରିବେ, ଏ ସାମର୍ଥ୍ୟ ଈଶ୍ୱର ଆଜି ଆପଣଙ୍କୁ ପ୍ରଦାନ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧି ଏବଂ ସୌଭାଗ୍ୟଶାଳୀ ରହିବ। କର୍ମକୁ ନେଇ, ଜୀବନଚର୍ଯ୍ୟାକୁ ନେଇ, ବାସ୍ତବତାକୁ ନେଇ ଆଜି ଆପଣ ବେଶ୍ ସିରିୟସ୍ ରହିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ପ୍ରତିଟି କର୍ମ ଜୀବନରେ ସଫଳତା ଆଣିବ, କିନ୍ତୁ ଓଭର କନ୍ଫିଡେଣ୍ଟ ହେବାର ବହୁତ ବେଶୀ ସମ୍ଭାବନା ରହିଛନ୍ତି। ଆପଣ ଆଜି ଅନ୍ୟମାନଙ୍କ ମତକୁ ସହଜରେ ଗ୍ରହଣ କରିବେନି, ନିଜେ ନିଜ ଜୀବନଚର୍ଯ୍ୟାରେ ମସଗୁଲ ରହିବେ, ନିଜେ ନିଜ କର୍ମ ସହିତ ମସଗୁଲ ରହିବେ। ଏହା ଖରାପ କଥା ନୁହେଁ, କିନ୍ତୁ ବେଳେବେଳେ ଅନ୍ୟମାନଙ୍କର ମତ ବି ଆମ ଜୀବନର ଦିଗ, ଆମ ଜୀବନର ପଟ ପରିବର୍ତ୍ତନ କରିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ। ଆମକୁ ଜଜ୍ କରିବାର ଅଛି, ଏ ଭୂମିକା ଆଜି ଆପଣଙ୍କର ହେବା ଦରକାର। ଆପଣ କରୁଥିବା କାମକୁ ସମୀକ୍ଷା କରିବା ଦରକାର, ଅନ୍ୟମାନଙ୍କର ମତକୁ ବି ଗ୍ରହଣ କରିବା ଦରକାର। ସେଥିକାର ଆପଣଙ୍କୁ ଏଂ ବିଜୟ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କୁମ୍ଭରାଶି, 'The World, the Fool Again'। କୁମ୍ଭରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ଈଶ୍ୱର ରଖିଛନ୍ତି, ଯାନବାହନ ସୁଖ ରଖିଛନ୍ତି, ଆର୍ଥିକ ସୁଖ ରଖିଛନ୍ତି, କର୍ମ ଜୀବନରେ ଏକ ବାସ୍ତବ ପରିବର୍ତ୍ତନର ଯୋଗ ବି ରଖିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ସଫଳ ସମୟ ରହିବ, କିଛି ବିଫଳତାର ଅନ୍ତ ହେବ, କିଛି କଣ୍ଟ୍ରୋଭର୍ସିର ଅନ୍ତ ହେବ, କିଛି ପ୍ରାପ୍ତିର ଅନ୍ତାକ୍ଷରୀ ଆପଣ ଶୁଣିବାକୁ ପାଇବେ। ପାରିବାରିକ ଜୀବନ ବି ଭଲ ରହିବ, ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଦିନରେ ଭଲ କରିବେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଉତ୍ତମ ସମ୍ପର୍କ, ଉତ୍ତମ ବୁଝାମଣା ଆପଣଙ୍କୁ ଅଭିଭୂତ କରିବ। ଓମ୍ ଶନିଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, 'Queen of Cups, Page of Pentacles'। ଶୁଭଙ୍କ 3 ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆତ୍ମୀୟତାର ବନ୍ଧନରେ ଆଜି ଅନ୍ୟମାନଙ୍କୁ ବାନ୍ଧିବେ। ସୁଖ, ସୌଭାଗ୍ୟ, ସମୃଦ୍ଧିର ବାତାବରଣରେ ଅନ୍ୟମାନଙ୍କୁ ମନ କିଣିବେ। ଆପଣଙ୍କ ବ୍ୟାପ୍ତି ଆଜି ଦୂରଦୂରାନ୍ତରକୁ ନିଶ୍ଚିତ ଭାବରେ ବ୍ୟାପିପାରେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ଜୀବନର ପ୍ରତିଟି ମୁହୂର୍ତ୍ତକୁ ଆନନ୍ଦର ସହିତ କାଟିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ଜୀବନଚର୍ଯ୍ୟାର ଅସଲ ପରିବର୍ତ୍ତନର ଅନୁଭବ ଏବଂ ଉପଭୋଗ ଆଜିର ଦିନରେ ଆପଣ କରିପାରନ୍ତି। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟମୟ, କର୍ମମୟ, ସମୃଦ୍ଧିମୟ, ସମ୍ମୋହନମୟ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଏକ ଚିରହରିତ ଅରଣ୍ୟର ରୂପରେଖ ପରି ଦିଶିବ। ସମ୍ପର୍କଟିଏ ନିକଟତର ହୋଇପାରେ, ସମ୍ପର୍କଟିଏ ଆପଣାପଣିଆରେ ଆପଣଙ୍କୁ ଅଭିଭୂତ କରିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଦିନରେ ବହୁତ ବଢ଼ିଆ କରିବେ। ଓମ୍ ବୃହସ୍ପତିୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଲେଟ୍ ମ୍ୟାରେଜ୍ର ଗୋଟେ ବଢ଼ିଆ ସଲ୍ୟୁସନ୍ କହୁଛି, ଆପଣ ମନେ ରଖନ୍ତୁ।
ଯେଉଁମାନଙ୍କର ବୟସ ହେଇ ସାରିଛନ୍ତି, ବିବାହରେ ବିଳମ୍ବ ଘଟୁଛି, ପ୍ରତି ମଙ୍ଗଳବାର ଦିନ ଗୋଟେ ଛୁଟିଆ ଘଡ଼ିଟିଏ, ଖାଲି ଘଡ଼ିଟିଏ ଆପଣ ନଦୀରେ ବିସର୍ଜନ କରିଦିଅନ୍ତୁ କିମ୍ବା ପୋଖରୀରେ ବିସର୍ଜନ କରିଦିଅନ୍ତୁ। ତା'ର ଏକ ବଢ଼ିଆ ପ୍ରଭାବ ଆପଣଙ୍କ ଜୀବନ ଚର୍ଯ୍ୟା ଉପରେ ପଡ଼ିବ। ଯଦି ଆଉ ଗୋଟିଏ କାମ କରିପାରିବେ, ଆପଣଙ୍କ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ମାପି ଗୋଟିଏ ଲାଲ କିମ୍ବା ହଳଦିଆ ରଙ୍ଗର ଧାଗା ବା ସୂତାକୁ ଆପଣ ଯଦି ସେ ଘଡ଼ିର ମୁହଁରେ ବାନ୍ଧି ଦେଇପାରୁଛନ୍ତି, ତାହା ବଢ଼ିଆ ହେବ। ରିକ୍ତ ଘଡ଼ି ବସେଇ ଦିଅନ୍ତୁ, ଯାହା ଆପଣଙ୍କ ବିଳମ୍ବ ବିବାହ ପାଇଁ ଏକ ବଢ଼ିଆ ପ୍ରତିକାର ହେବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଆଇଣ୍ଡ ଅପ୍ କରିବାକୁ, ପୁଣି ଦେଖା ହେବ। ନମସ୍କାର।